ମୂର୍ତ୍ତିଟା ମୋ ଛାଟିଦିଅ, ଏ ମୁଦ ତଳେ ଏମିତି ଆଠୁ ଦେବି, ଏଇଟା ମୋ ଛାଟିଦିଅ, ଏମିତିଆ ଭୂତ ଛାଡ଼ି ଛୁଡ଼ି ପଳେଇବ। हेलो भाई नमस्कार, केन कौन सब चांगा छ त सेम चांगा था आ वीडियो देखि आपरे इयरफोन पर लगाई देबे आ बेल आइकन प्रेस है से लास्ट अटू करियो पूरे मुनि दे नागिला से जो छतर गाइते ता से जो नागिला सेही माने ओदि जे भूत ना गुदी मो पाकु ता होयता माने नेके आसो दे मो ता पछाड़े छाचोड़ी खाली अदर बार करी ए छाचोड़ी बडे भूत को नेके आसो ता पछाड़े। हेलो हाय नमस्कार, वेलकम बैक टू माय चैनल। तो पुनि आसीगलु मारते वीडियो रे। ମୋର କାଲି ବ୍ଲଗ୍ ପଢିପାରିନଥିଲା କାହିଁକିନା ମୋର ଦେହ କାଲିଠୁ ଜମା ବି ଖରାପ, ଜମା ବି ଭଲ ନାହିଁ। ତୁ ସମଝା? ହଁ ନାଇଁ ତୁ ସମଝା ନାହିଁ। ଆଉ ଡେରି ନକରି ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଆଜିର ପିଲା ବ୍ଲଗ୍ ଷ୍ଟାର୍ଟ କରିବାକୁ ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏମାନଙ୍କୁ ଭୂତ କୁହନ୍ତି କହିଲ ୟୁଟ୍ୟୁବ ଭୂତ। ଆଉ ୟୁଟ୍ୟୁବରେ ଛଡ଼ିବା ପାଇଁ ଆମର ବେଳେ କେତେଟା ଛତରିକିଆ ରୋଷ୍ଟର ଏମାନଙ୍କୁ ସବୁ ଛଡ଼େଇ ପାରିବେ। ମୁଁ ଯେମିତି ଛତରିକିଆ ସଦା ସଦି କରୁନି, ଆଉ ସଦିତା ପୁରା ଭୂତ ଆକାରରେ ଛାଡ଼ି ପଳେଇଥାନ୍ତା ଆଗର। ଆଉ ସେ ବ୍ଲଗ୍ରେ ସେ ଭିଡ଼ିଓ ବି ପଡ଼ିନଥାନ୍ତା। ତମ ଦେହରେ ଭୂତ ଯଦି ନାଗୁଛି, ମୁଁ କାଲି ଦିଅ ଭଲ ନଥିଲା, ଆଉ ମୁଁ ଆଉ ଗୋଟେ ଭିଡ଼ିଓରେ ପୁଣି ମୁଁ ପଳେଇଯାଇଛି ଛତରିକିଆ କଥାଟା କରିବା ନା। ମୋ ଦେହରେ ଭୂତ ନାହିଁ, ତମେ କାହିଁକି ଏତେ ଗପ ସବୁ ମାରୁଛ? ମୁଁ ବିଶ୍ୱାସ କରିବନି, ମୁଁ ଆଗ ଭିଡ଼ିଓ ଗୋଡ଼େଇ ଚଳେଇ ଚଳେଇ ଦେଖେ ଭାଇ ସେ ବାଉଜଙ୍କର ଭିଡ଼ିଓ ଭିଡ଼ିଓ ଦେଖେ। ଆରେ ଭୂତ ପଶିଲା, ମୁଁ କହିଲି ହଁ ନାଗିଥିବ ସତରେ ଭୂତ, ଆଉ ଥରେ ପଶିଲା ପୁଣି ଭୂତ ନାଗିଲା। ଓ ପୁଣି ନେଇଗଲେ ଶାରଳା ଠାକୁରାଣୀ, ଶାରଳା ଠାକୁରାଣୀଙ୍କ ନାଁରେ ସେ ସେବ ଗୁଡ଼ା ସେ ମାଗିନା ଗୋଟେ ଚଲେଇଛି ପାରିଲା, ତା ଦେହରେ କ'ଣ ଶାରଳା ଠାକୁରାଣୀ ନାଗୁଛନ୍ତି ହେଲା। ସେଠିକି ପଳେଇଲେ ସେ ତା ଦେହରେ ସେଠି କ'ଣ ଭୂତ ଛାଡ଼ିଗଲା, ପୁଣି ଯଦି ଶାରଳା ଭୂତ ଛଡ଼େଇଦେଲେ ପୁଣି ଘରକୁ ଆସିଲେ ପୁଣି କ'ଣ ଚଲେଇ ଦେବାଲା ହଇ ନା। ଠାକୁର ପାଖ ଗଲାଠୁ ଛାଡ଼ି ଯାଉଛି, ପୁଣି ଆଇଲାଠୁ ପୁଣି ହେଉଛି ନା। ଆଇଫୋନ୍ ସେ କ୍ୟାମେରା ଦେଖିଲାଠୁ ତମର ଯୋଉ ପଛଆଡ଼େ ପଞ୍ଚାୟତ ଭୂତ ଅଛି, ଝାଡ଼ା ଯାଇଥିବ ସେ ପାଇଖାନା ସେ ଯୋଉ କଡ଼ା ଯୋଉ ନାହିଁ ଯୋଉ ଝାଡ଼ା ପଡ଼ୁଛ ସେଇପଟେ ପଚାରି ଦିଅ ପଛଆଡ଼ା। କାଲି ଆକ୍ଚୁଆଲି ଆମର କ'ଣ ପାଇଁ ଭେଗେ ଆସିନଥିଲା, କାଲି ମୋ ରାତିରେ ମୋ ଦେହଟା ପୁରା ଖରାପ ହେଇଗଲା। ରାତି ସାଢ଼େ ଗୋଟେ ଗୋଟେ ରାତିରେ ମୋର ପୁରା ଦେହ ଖରାପ ହେଇଗଲା, ମୋତେ ହସ୍ପିଟାଲ ନେଇକି ଯାଇଥିଲେ। ହସ୍ପିଟାଲ ଆସିଲା ବେଳେ ରାତି ତିନିଟା ହେଇଗଲା, ତ କେହି ଶୋଇନଥିଲେ, ସେଥିପାଇଁ ଭିଡ଼ିଓଟା କାଲି ସକାଳେ ଆସିପାରିଲାନି। ତ କ'ଣ କହିବି, ମୋତେ ଏବେ ବି ବହୁତ ଜୋରରେ ପେନ୍ ହେଉଛି, ମୋ ମୁଣ୍ଡ ପେନ୍ ହେଉଛି ଏବେ ବି ବହୁତ ଜୋରରେ। କ'ଣ କହିଲ କାହିଁ ହେଉଛି ତମେ ଜାଣିପାରୁନ? ତମେ ବା ଗଇତା ନାଇଁ ମିଶିକି ଭିଡ଼ିଓ କରୁଛ, ଆମେ ଯୋଉ କ'ଣ ସେ ରୁମ୍ରେ ଆମେ ସବୁ ଫ୍ରାଙ୍କ କରୁଥିଲୁ, ସେ ଫ୍ରାଙ୍କରେ ଯଦି ଭ୍ୟୁ ନ ହେଲା ଗୋଟା ସିନ୍ କରିଦେବା ଆଉ ଭୂତ ନାଗିଲା ଆମ ଦେହରେ, ମୋ ମାଗିଲା ଦେହରେ ଭୂତ ନାଗିଲା, ଗଇତା ନେଇକି ପଳାଉଛି ହସ୍ପିଟାଲ, ଚାଉଳ ଠାକୁରାଣୀ ପାଖକୁ ନେଇକି ପଳାଉଛି ଭୂତ ଛାଡ଼ିଯାଉଛି, ପୁଣି ମାଗିଲା ଯେମିତି ୟୁଟ୍ୟୁବ ସେ ଯେଉଁ ଚ୍ୟାନେଲକୁ ନହେଲେ ସେ ଯେଉଁ ଆଇଫୋନ୍ର ଯେଉଁ କ୍ୟାମେରାକୁ ଦେଖିଲା ପରେ ତମର ପୁଣି କ'ଣ ଭୂତ ପଳିଯାଉଛି ପାଲା ଗୁଡ଼ା ଚଲେଇଦେବ। ତ ମୁଣ୍ଡ ଯଦି ଟେନସନ୍ ଯଦି ଥାଆନ୍ତା ସେଠି, ତମ ଯଦି ଭୂତ ନାଗୁଛି ତମେ ଆସିନା ଯେଉଁ କ'ଣ ଶାଶୁ ଆଗରେ ତମର ସେ ଯେଉଁ ବନ୍ଧୁବାନ୍ଧବ ଯେଉଁ ପଳେଇଛନ୍ତି ତାଙ୍କ ଆଗରେ ତମେ ଭିଡ଼ିଓ କରିବ, ମୁଣ୍ଡରେ ପୁରା ଭୟାନକ ଟେନସନ୍ଟା ରହିଥାନ୍ତା ନାଇଁ ମୋ ମାଇକି ନା ଦେହରେ ଭୂତ ନାଗୁଛି କି ମୋ ଦେହରେ ଗୋଟେ ଭୂତ ନାଗୁଛି, ମୁଁ ଗୋଟେ ଟେନସନ୍ ଅଛି, ମୁଁ ଭିଡ଼ିଓ ଗୋଟେ କରିପାରିବିନି। ଆଜ୍ଞା କ୍ୟାମେରା ଦେଖିଲା ପରେ ପାଗଳା ହେଇଯାଉଛି, ଭୂତ ଭୂତ ଗୋଟେ ଶାଢ଼ୀ ପଳାଉଛି, ପୁଣି ଭୂତ ଆସି ପହଞ୍ଚାଉଛି। ସବ କ୍ୟା ଦେଖନା ପଡ ରହା ହେ, ଆଚ୍ଛା ହେ ମୈଁ ଅନ୍ଧା ହୁଁ। ବଢ଼ିଆ ଗୁଡ଼ା ଶାଶୁ ବୋହୁ ଗୁଡ଼ା ସିନ୍ ଚଲେଇ ଯାଉ ନୁହଁ। ଆଉ ଅବଢ଼ା ଯଦି ବାଣ୍ଟିବାର ଥିଲା, ଅବଢ଼ା ସବୁ ଅବଢ଼ା ପଛରେ ସବୁ ଭୂତ ପଳେଇ ଆସନ୍ତି। ତମେ ଗୋଟା ମାଉସୀ ଗୁଡ଼ା ବୁଢ଼ୀ ହେଲଣି, ତମେ ଗୋଟା କଥା କହିଲ ଅବଢ଼ା ଯଦି ସବୁ ଭୂତ ପଳେଇ ଆସୁଛନ୍ତି, ଜଗନ୍ନାଥ ତମେ କହିଥବ ତାହେଲେ କ'ଣ କହିବ ପୁରୀରେ ଜଗନ୍ନାଥ ନାହାନ୍ତି ଆଉ କ'ଣ? ଶାଶୁ ବୋହୁ ରୋଡ଼ ଚଲେଇଛନ୍ତି, ଦେଖ ସେ କିଏ କେଜାଣି ଏଡିଟିଂ କରିଛି। ତମ ଦେହରେ ଭୂତ ଯଦି ନାଗିଛି, ତମ ମୁଣ୍ଡରେ ଟେନସନ୍ ନାହିଁ, ଗୋଟେ ସିଷ୍ଟମରେ କି ସେ ଆଇଫୋନ୍ ଗୋଟେ ଭିଡ଼ିଓ ଏଡିଟିଂ ହେଇନି, ପଛରେ ଗୋଟେ ବ୍ୟାକ୍ଗ୍ରାଉଣ୍ଡ ଗୁଡ଼ା ପଡ଼ିଛି, କ'ଣ ଶାଶୁ ବୋହୁ ଗୁଡ଼ା ଖେଳ ହେଉଛନ୍ତି, ଗୋଟେ ବ୍ୟାକ୍ଗ୍ରାଉଣ୍ଡ ଗୀତ ପଡ଼ିଛି, ଆଗ ଦେହରେ ଗୋଟେ ଭୂତ ନାଗିଛି, ଭୂତ
ओने पांडा वाला चले जो ठीक नो नहीं ने जरे भूत लागे लाने मार कोन कोई जार वासला ମୁଁ ନିଜେ ଭୂତ ଲାଗିଗଲା ଆଉ ତମେ ଗୋଟେ ଆଇଫୋନ୍ ଗୋଟେ ସେ ଫ୍ରଣ୍ଟ କ୍ୟାମେରା କର ନା ଧରି ନା ବୁଲୁଛ ହେ ମୁଁ ନିଜେ ଭୂତ ନାଗଲା ହେ ଏଗୁଡ଼ା ଫୋନ୍ ଧରି ବୁଲ ମୁଁ ନିଜେ ଭୂତ ନାଗଲା ମୁଁ ଗୋଟେ ଛାଡ଼ଚୁଡ଼ି ଆଣିକି ରୁହ ଦେଉଛି ଯେ ଭୂତ ନାଗିବ ତା ପଛାଟେ ପୁରେଇ ଦେବ ଛାଡ଼ିଯିବ କିଛି ଦରକାର ନାହିଁ ଠାକୁର ମୋର ବି ଦରକାର ନାହିଁ ମୁଁ କହୁଛି ଯେଉଁଟା ସେଇଟା କର ନିଜେ ଭୂତ ନାଗଲା ଆଉ କ୍ୟାମେରା କ'ଣ ଭାଇ ବ୍ଲଗ୍ ତ ମାଇକିନା ଝାଡ଼ା ଯାଇଯାଇ ତ ମାଇକିନା ଗୋଟେ ବ୍ଲଗ୍ କରିଦେବ ମୋ ମାଇକିନା ଝାଡ଼ା ହେଇଛି ମାଇକିନା ଯଦି ମୁଠି ଯାଏ ତ ମାଇକିନାଟା ମୁଠି ଯାଇଛି କ'ଣ ହେଲା କ'ଣ ହେଲା ତମ ପାଉଡ଼ି ପରେ ଆମମାନଙ୍କୁ ସବୁ କହିଲ ତମ ମାଇକିନା ଭୂତ ନେଇଯାଇଛି ପୁଣି କ'ଣ ଆସିଲା କହିଲଣି କ'ଣ ହେଲା ତମ ଜାଣି ଶୁଣିବା ପାଇଁ କ'ଣ ନା ସେ ଭଳିଆ ମାଇପ କହିଥିଲା ସେଠୁ କଥା ହେଇ ନାହିଁ ତ ବନ୍ଧୁବାନ୍ଧବ ଆମେ ପୁଣି ସେମିତି ରୋଲ୍ କରିବୁ ପୂଜା ଘରକୁ ଯାଇଥିଲା ତା ଦେହରେ ଭୂତ ନାଇଁ ଗଲା ମୋ ବୋଉଟା କୁଆଡେ ପଳେଇଲାଣି ନା ଘଟେଟା କୁଆଡେ ପଳେଇଲାଣି ଛତରକିଆ ନବ ସୌମ୍ୟ ଭାଇ ଆମର କାହିଁ ସତର୍କ ହଉଛନ୍ତି କହିଲ ଏ ମାଇକିନା ତ କହିଲି ଜଣା ଭୂତ ତ ମାଗିନି ମିଛରେ କାଲି ରୋଲ୍ କରିବ ଆ ସେଠି ସେମାନେ କାଳେ ବାଡ଼େଇ ବୁଡ଼େଇ ଦେବେ କି ଭୂତ ମାଗିଛି ବୋଲି କାଳେ ଛାତ୍ର ପିଟି ବାଡ଼ିଦେବେ ସେ ଯୋଉ ଆଗ ସତର୍କ ହଉଛନ୍ତି କାହିଁକି ବାଡ଼େଇ ବୁଡ଼େଇ ଦେବନି ତ ସମାଜରେ ତାଦେହରେ ଭୂତ ନାଗୁଟା ସେ ଝାଡ଼ା ଫାଡ଼ା ମାରିଲେ ଯାଉ ପାଇଖାନା ପାଇଁ ନେଇକି ଯାଉ ବି ହଁ ଝାଡ଼ା ଫାଡ଼ା ମାରିଲାଣି ଝାଡ଼ା ଫାଡ଼ା ଯିବ ନା କ'ଣ ଆଉ ମାଡ଼ି ବୋଝୁ ସେ ଆଉ କ'ଣ ରେଚି ଲଉଛି ଆଉ କ'ଣ ସେ ତାର ବିଶ୍ୱାସ ନା ଅଧିକାଂଶ ସେଥିପାଇଁ ଦେଖୁ ତାର ବିଶ୍ୱାସ ହେଇନି ଆଉ ମୁଁ ଆଉ କ'ଣ କହିବି ଆଉ ଲୋକମାନେ ଆଉ କ'ଣ କହିବେ ଆଉ ରୋଷ କିଛି କରନି ତାଙ୍କ ପନ୍ଦର ତ ନିଜେ ବା କହିଲେଣି ଆଗ ତ ଖାଲି ଭିଡ଼ିଓ କରି ପକଉଛନ୍ତି ଆଉ ସେଠି ସୌମ୍ୟ ବାବୁ କ'ଣ କହୁଛନ୍ତି ସେ ନିଜେ ଦେଖୁ ଦେଖିବ କ'ଣ ଗୋଟେ ମାଇପ କହିଦା ଗୋଟେ କଥାବାର୍ତ୍ତା ହେଇଛ ଆମେ ଯଦି ଅବା ରୋଲ୍ କରିବା ଭିୟୁ ବଢ଼ିବ ଆଉ ସିଏ ଦେଖିବ କ'ଣ ସିଏ କ'ଣ ଜାଣିନି ଭୂତ ନାଗୁଛି ତମ ଦେହରେ ଭୂତ ମୋ ପାଖକୁ ଆସ ମୁଁ ଭୂତ ଛଡ଼େଇ ଦିଏ ସମାଜରେ ମିରରକୁ ପଳେଇକି ଦେଖଉଛି ଦେଖ ମୋର ଆଇଫୋନ୍ କ୍ୟାମେରା ମୋ ମୁହଁକୁ ମାନେ ସେଟା ଦେଖଉଛି ଦେଖ ମୋର ଆଇଫୋନ୍ କ୍ୟାମେରା ମୋର ଘୋଡ଼ା ଗାଳ କ୍ୟାମେରା ଆଉ ଭିଡ଼ିଓ ଆଉ କ'ଣ କରିବି ଏଇ ଏମିତିଆ ଛତରିକିଆ ଭିଡ଼ିଓ ସବୁ ଦେଖିବ ଆଉ କ'ଣ ତାଙ୍କର ଭିୟୁ ଯଦି ହଉନାହିଁ ସେମାନେ ତାଙ୍କର ଭୂତ ନଗେଇ ଦେଉଛନ୍ତି ଆଉ କିଛି ଦିନ ପରେ କ'ଣ କ'ଣ ନଗେଇଦେବେ ଆଉ କେଉଁଠି ସେ କରେ ଯାଇ ନଗା ନଗେଇ ହେଇଯିବେ ସେ ଭିଡ଼ିଓ ସବୁ ଚଲେଇବେ ଲାଷ୍ଟକୁ ଗୋଟେ ବିପି ବିପି କରିକିନା ଗୋଟା ଚଲେଇବେ ପାଲା ଆଉ ହେଲା କି ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ଏମିତି ଛତରିକିଆ ଭୂତ ଦେଇ ନା ଘିଅ ମୋ ପାଖକୁ ନେଇ ଆସିବ ଆମ ଘରେ ଯେଉଁ ଛାଡ଼ୁଣି ଅଛି ସେ ପୁରା ପାୱାରଫୁଲ୍ ଛାଡ଼ୁଣି ହେଲା ସେ ପଛରେ ଖାଲି ଗାବୁ କରିକି ସେ ପଛଆଡ଼ୁ ଭୂତକୁ ଘୋଷାଡ଼ି ଆଣି ଆଗ ପଟେ ବାହାରିବାର ନାହିଁ ଯେ ଗୁଣିଆ ପାଖକୁ ନ ବାହାରି ନାହିଁ ହଁ ଏଇଟା ଯେଉଁ ଭୂତ ଯେଉଁଟା ଆସୁଛି ଏମିତି ଶୁଣ ନୁନି ପାଖରେ ଶୁଣ ଆଗଳା କରି ମୁତିକି ନା ତା ମୁଁ ଛାଡ଼ିଦେବ ହଗିକି ପାଟିରେ ପୁରେଇଦେବ ସହିଲା ଏକାଥରେ ଭୂତ ଯାଇଥିବ ବଢ଼ିଆ ଆସିବନି।